ଜୟ ଶ୍ରୀରାମ ସମସ୍ତଙ୍କୁ। ଗୋଟେ ଭିଡିଓ ଦେଖୁଛି, ଦେଖନ୍ତୁ। ଏ ସିଏ ସବୁ ଫେସବୁକ୍ର ଛାଡ଼ିବେ, କେଉଁଠି ଆରଡ଼ି ଗଲେ କିଏ ଗୁଡ଼ ଧୋଇଦେନେ ଟିକେ ଫଟୋ ଛାଡ଼ିଦେବେ, କେଉଁଠି ଟିକେ ଗୋଟେ ଇଏ କରିଦେନେ ଫଟୋ ଛାଡ଼ିଦେବେ, ଆଉ ଲୋକଙ୍କ କତିକି ଆସିକି ତାଙ୍କ ସେବା କରିକି ଫଟୋ ଛାଡ଼ିନେ ଲୋକ ଗୋଟେ ପ୍ରଶଂସା କରିବେ କି ଆଉ ଥରେ ବେଳକୁ ତାଙ୍କୁ ଭୋଟ୍ ଦେବେ। ଲକ୍ଷ୍ମୀପ୍ରିୟା ରାଉତ ଡିଲୁ କୁଠାର ବନ୍ୟା କି ମାନେ ଦିନ ରାତି ଆପଣମାନେ ପ୍ରତ୍ୟେକ ଚିତ୍ରରେ ତଳେ ଦେଖୁଥିବେ, ଦିନ ରାତି ସେବା କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ସିଏ କ'ଣ ଭଗବାନ କି ପ୍ରତ୍ୟେକ ଲୋକଙ୍କ ଘର ପାଖରେ ପହଞ୍ଚି ପାରିବେ? ଦିନ ରାତି ଲାଗିକି ଯେତିକି ପାରୁଛନ୍ତି ପହଞ୍ଚୁଛନ୍ତି, ତାପରେ ବି ଅଭିଯୋଗ ଅଭିଯୋଗ କାରିଣୀ କି ବିଜେଡ଼ି ୱାର୍ଡ଼ ମେମ୍ବର ଧନ୍ୟ ଲୁଟେରା, ତୋ ଟଙ୍କାଟା ପାଉନୁ ଆଉ କଥାଟା ସେଠି ରହିଛୁ କ'ଣ? ପୋଲିସ ବାଲା ତ ଏଇ ଦେଖ, ଏଇ ଦେଖ ଭିଡ଼ିଓ ଦେଖୁଛି, ଦେଖ ଦିନ ଦୁଇ ପରେ ପଇସା ଗଣୁଛନ୍ତି। ଆଉ କ'ଣ ପୋଲିସ ଲାଗି କାଉଡ଼ିଆକୁ ପିଟିବି? ମୁଁ ସୂର୍ଯ୍ୟ ଭାଇଙ୍କୁ ଏକଥା ପଚାରିଲି, ସୂର୍ଯ୍ୟ ଭାଇ କହିଲେ ମୁଁ ନିଜେ ଯାଇକି ସକାଳୁ ଚୁଡ଼ା ଚାଉଳ ଦେଇକି ଆସିଛି। ଆରେ ରାଜନୀତି କରିବ ତା ବୋଲି ଖାଇ ସାରିକି କରିବ ନା, ତମର କାମ ଧନ୍ଦା କିଛି ନାହିଁ, ଯାହା ତ ଲୁଟିକି ଖାଇଲ ଖାଇଲ, ଏ ଚୁଡ଼ା ଚାଉଳ ଖାଇକି ପୁଣି ତାଙ୍କ ନାଁରେ ବଦନାମ କଲ, ସେଣ୍ଟର୍ର ଖାଇଲ ତାଙ୍କରି ନାଁରେ ବଦନାମ କଲ, ତମେ ଆଉ କେତେ ଦିନ ଖାଇବ? କ'ଣ ଓଡ଼ିଶାର କରିଛ? ଗୋଟେ ପଏଣ୍ଟ କହିଲ, ଗୋଟେ ପଏଣ୍ଟ କୁହ ଯେ ଆମେ ଓଡ଼ିଶାରେ ଏଇଆ ମଙ୍ଗଳ କରିଛୁ, କ'ଣ କରି ପକେଇଛ କହନି? ଦାଦନ ଖଟେ ଖଟେ ମାରିଦେଲ, ପିଲାଙ୍କ ଭବିଷ୍ୟତ ଖାଇଲ, ଯେଉଁଠି ଦେଖିବ ସେଇଠି ଭୁଶୁଡ଼ିଲା, କେଉଁଠି ଭୁଶୁଡ଼ିକି ମଲେ କି କ'ଣ କଲେ, ଯାହା କରିଲ ତ ସବୁ ମାନେ ଲୁଟିକି ଦୁର୍ନୀତି ପଛରେ, ଯେ ପ୍ରଶାସନ ପୋଲିସ ତ କଲା ସିଏ ବି ଲୁଟିକି ଖାଉଛି, କ'ଣ ନା ରଖିଛ ମିଛଟାରେ? ସୂର୍ଯ୍ୟ ଭାଇ ନାଁରେ ଯେଉଁ କହୁଛ, ତୁ କହୁଛୁ ଯେଉଁ, ତ ଟିକେ ଲାଜ ସରମ ନାହିଁ ଚୁଡ଼ା ଚାଉଳ ଖାଇକି କହୁଛୁ? ଛି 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 ହାଇରେ ତମ ଧୀ କି ତମ ରାଜନୀତିଆ।